ପ୍ରାର୍ଥୀପତ୍ର ଦାଖଲ ଜୋରଦାର ଆରମ୍ଭ ହୋଇଛି ନିର୍ବାଚନୀ ପ୍ରଚାର। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବେଶ୍ ପରିଲକ୍ଷିତ ହେଲାଣି। ଏହି ନିର୍ବାଚନ ମଣ୍ଡଳୀରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ ବିଜେପି ମଧ୍ୟରେ ବିଗ୍ ଫାଇଟ୍ ହେବ ବୋଲି ଏହି ଆଲୋଚନା ଦଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ କେତୋଟି ଦିନ ପରେ ନିର୍ବାଚନ ହେବ, ଏହାକୁ ନେଇ ଏବେଠୁ ଆରମ୍ଭ ହେଲାଣି ଅଙ୍କ କଷା। ଏହି ନିର୍ବାଚନରେ ସୁକିନ୍ଦା ବିଧାନସଭା 54 ନମ୍ବର ସିଟ୍ ନିମନ୍ତେ ନିର୍ବାଚନ ଲଢ଼େଇ ଜୋରଦାର ହେବ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ବ୍ଲକ 3ଟି ପଞ୍ଚାୟତରେ ହଜାର ହଜାର ବାଇକ୍ ରାଲି ସହ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ଏହି ଶୋଭାଯାତ୍ରାରେ ମହିଳାମାନେ ଅନେକ ସ୍ଥାନରେ ବିଧାୟକଙ୍କୁ ସମ୍ବର୍ଦ୍ଧନା କରିବା ସହିତ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଜ୍ଞାନୀ ଭାଇ ଜିନ୍ଦାବାଦର ନାରା ଦେଖିବାକୁ ମିଳୁଛି। ସୁକିନ୍ଦାର ବିକାଶ ଧାରାରେ ସାମିଲ ହୋଇ ଏକ ନୂତନ ସୁନାର ସୁକିନ୍ଦା ଗଢ଼ି ତୋଳିବା ପାଇଁ ବିଧାୟକ ଆହ୍ୱାନ ଦେଇଥିଲେ। ଏହି ଶୋଭାଯାତ୍ରାରେ ଦାନଗଦି ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସଙ୍କ ସହିତ ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦି ସୁକିନ୍ଦା ଲାଇଭ୍।